ପରମଶାସ୍ତ୍ର ଭାଗବତ, ଯାହାକି ଆଜିର ଏ ଯୁଗରେ ଲୋକମାନଙ୍କର ପଢ଼ିବା ଶୁଣିବାର ଆବଶ୍ୟକତା ଯଥେଷ୍ଟ ଅଧିକ ରହିଛି। ଆଜିର ଏଇ କଳିକରାଳ ଦୁନିଆ, ଲୋକମାନଙ୍କ ମନରେ ହଳାହଳା ବିଷ। ତେଣୁ ଏ ପରିପ୍ରେକ୍ଷୀରେ ଭାଗବତର ବାଣୀ ଅନେକ ଲୋକଙ୍କୁ ବିମୋହିତ କରେ, ଅନେକ ଲୋକଙ୍କୁ ସାନ୍ତ୍ୱନା ଦିଏ, ବଞ୍ଚିକି ରହିବାର ମଧ୍ୟ ସୁରାଗ ଯୋଗାଏ। ତେଣୁ ଏହି ଗୋଟେ ସୁନ୍ଦର ବାଣୀ ଭାଗବତକାର ଲେଖିଲେ, ସତ୍ୟ ପରମାନନ୍ଦ ହରି ଯାହାର ଭାବେ ଭବୁତରି, ଏମନ୍ତ ସତ୍ୟରୂପ ଯାର ତାପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସର୍ବଜନ। କେତେ ସୁନ୍ଦର ବାଣୀ ଦେଖନ୍ତୁ। ଏମିତି ଆଜି ଲୋକମାନେ ଛଳନାରେ ବୁଡ଼ିଛନ୍ତି। କିଏ କାହା ସହିତ ଛଳନାରେ ବୁଡ଼ି ରହି କାହାକୁ କିଏ ଅସୁବିଧାରେ ପକାଇ ଖୁସି ପାଉଛି ତ କିଏ କାହାର ସୁଖ ଦେଖିବାକୁ ଟିକେ ଖୁସି ପାଉଛି। କିଏ ଏତେ ପରିମାଣରେ ନିବିଡ଼ତାର ସହିତ ଭଲ ପାଉଛି ତ ସେ ଭାବରେ ବୁଡ଼ି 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 ରହି ପାଗଳ ପ୍ରାୟ ଜୀବନ ବିତାଉଛି। ପୁଣି କିଏ କେଉଁ ଦୂର ଦୂରାନ୍ତରେ କାହାର ପୁଅକୁ ଛାଡ଼ିଛି ତ କିଏ କେଉଁ ଦୂର ଦୂରାନ୍ତରେ କାହାର ଝିଅକୁ ଛାଡ଼ିଛି। ତେଣୁ ଏ ପରିପ୍ରେକ୍ଷୀରେ କିଏ ଆଜିର ଏଇ କର୍ମବହୁଳ ଜୀବନରେ ଏ ସଂସାରରେ କିଏ କେଉଁଠି ଅଛନ୍ତି, କାହା ତାର କିଛି ହିସାବ ନାହିଁ। ତ ସମସ୍ତେ ଗୋଟେ ପ୍ରକାରର ମୋବାଇଲ ଦୁନିଆରେ ଯଦିଓ ଯୋଡ଼ି ହୋଇଛନ୍ତି, କିନ୍ତୁ ପାଖରେ ଏକାଠି ବସି ମିଶି ଚଳିବାର ପରିବାର, ଯୌଥ ପରିବାର ପ୍ରାୟତଃ ଆଜି ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଯଦି ମନକୁ ବ୍ୟସ୍ତ କରିବା, ବିବ୍ରତ କରିବା, କିଏ କ'ଣ କରୁଛି, କିଏ କେଉଁଠି ଅଛି, କ'ଣ ଖାଉଛି, କ'ଣ କିଏ ନେଉଛି, ଯଦି ଆମେ ବିବ୍ରତ କରିବା, ଆମର କିଏ ନେଇଯାଉଛି, ଆମକୁ ଏ କଥା କିଏ ଗାଳି କରୁଛି, ଆମେ ଯଦି ମନକୁ ବିଚଳିତ କରିବା, ବିବ୍ରତ କରିବା, ତ ସେମିତି ଆମେ ବିବ୍ରତ ହୋଇ ହୋଇ, ବିଚଳିତ ହୋଇ ହୋଇ, ବ୍ୟସ୍ତ ହୋଇ ହୋଇ ଆମ ଜୀବନଟାକୁ କାଟିଦେବା ସିନା, ଜୀବନର ଅର୍ଥ ବା ଜୀବନର ଆନନ୍ଦକୁ ବୁଝିପାରିବାନି। ତେଣୁ ସେଥିପାଇଁ ଭଗବାନ ସ୍ୱୟଂ କହୁଛନ୍ତି ଯେ ଭକ୍ତଗଣ, ତୁମେମାନେ ତୁମର ସମସ୍ତ ସାଂସାରିକ ବନ୍ଧନ, ସମସ୍ତ ସାଂସାରିକ ଚିନ୍ତାକୁ ମୋ ଉପରେ ସମର୍ପି ଦେଇ ମୋରି ଚରଣରେ ନୀତି ଧ୍ୟାନ କର, ମୋରି ନାମ ସ୍ମରଣ କର। ଆ ଦ୍ୱାରା ମୁଁ ତୁମର ଦୁଃଖ ହରଣ କରିବି ଏବଂ ସୁଖ ପ୍ରଦାନ କରିବି। ଅର୍ଥ ନାମ ସ୍ମରଣରେ ହିଁ ସୁଖ ରହିଛି। ଧନ୍ୟବାଦ ସମସ୍ତଙ୍କୁ, ନମସ୍ତେ। ଏ ସୁନ୍ଦର ବାଣୀ ଶୁଣନ୍ତୁ ଏବଂ ଆପଣମାନଙ୍କର ସୁନ୍ଦର କମେଣ୍ଟ ଲେଖନ୍ତୁ।